ଶିଖିବା ଭେଜିଟେବୁଲ୍ସ ବା ପନିପରିବା। ଭେଜିଟେବୁଲ୍ସ ର ଓଡ଼ିଆ କଣ? ପନିପରିବା। ଭେଜିଟେବୁଲ୍ସ vegetable ପନିପରିବା। ପନିପରିବା ପଟାଟୋ potato ଗଲାଳୁ ଗଲାଳୁ ସୁଇଟ୍ ପଟାଟୋ sweet potato ଲାଲ ଆଳୁ ଲାଲ ଆଳୁ କନ୍ଦମୂଳ କନ୍ଦମୂଳ ୟାମ୍ yam ଦେଶୀ ଆଳୁ ଦେଶୀ ଆଳୁ ଅନିଅନ onion ପିଆଜ ପିଆଜ ଗାର୍ଲିକ garlic ରସୁଣ ରସୁଣ ବିଟରୁଟ beetroot ବିଟ୍ beet ପାର୍ବଲ ପାର୍ବଲ ପୋଟଳ ପୋଟଳ ବ୍ରିଞ୍ଜଲ brinjal ବାଇଗଣ ବାଇଗଣ ଆରୁମ ଆରୁମ ସାରୁ ସାରୁ କଲିଫ୍ଲାୱାର cauliflower ଫୁଲକୋବି ଫୁଲକୋବି ଟର୍ନିପ turnip ଓଲକୋବି ଫୁଲକୋବି କ୍ୟାବେଜ cabbage ବନ୍ଧାକୋବି ବନ୍ଧାକୋବି ପମ୍ପକିନ୍ pumpkin କଖାରୁ କଖାରୁ ଗଡ gourd ଲାଉ ଲାଉ ର୍ୟାଡିଶ radish ମୂଳା ମୂଳା ବିନ୍ bean ଶିମ୍ବ